Hi everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଛ ବେସର ତରକାରୀ ରେସିପି। ଚାଲନ୍ତୁ, ଏବେ ଏହାର ପ୍ରସ୍ତୁତି ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭାବରେ ସେୟାର କରିବି। ଭାବୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ଏବେ ଏହାର ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମାଛଟିକୁ ମ୍ୟାରିନେଟ୍ କରି ରଖିବି। ସେଥିପାଇଁ ଏଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏହା ଭଲ ଭାବରେ ମିଶିଯାଇଛି। ଏହା ମିକ୍ସ ହେଲା ପରେ ଏହାକୁ ସାଇଡ଼୍ କରି ଆମେ ରଖିଦେବା। କିଛି ସମୟ ପାଇଁ ସାଇଡ଼୍ କରି ରଖି ଅଲଗା ପ୍ରସ୍ତୁତ ଚାଲନ୍ତୁ। ଏବେ ଆମେ ମାଛ ବେସର ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ପ୍ରଥମେ କିଛିଟା ସୋରିଷ ଓ ଲଙ୍କା ଦେହରେ ପାଣି ପକାଇ ଭେଦେଇ ରଖିଛି। ତା ସହିତ ମୁଁ କିଛିଟା ପିଆଜ, ଅଦା, ରସୁଣ ଏବଂ କିଛି ଜିରାକୁ ନେଇ ଏହାକୁ ବାଟିଦେବା। ବେସର ପାଇଁ ଆମର ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ମୁଁ ମାଛଟିକୁ ଭାଜିବି। ଦେଖନ୍ତୁ, ପ୍ରଥମେ କିଛି ତାର ତେଲ ଦେଇଛି କଢ଼େଇରେ। ମାଛକୁ ଅଳ୍ପ ଅଳ୍ପ କରି ଭାଜିବେ। ଅଧିକ ପକାଇଦେଲେ ଏହା ଭାଙ୍ଗିଯିବ। ମାଛ ଭଜା ଏବେ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଏବେ ଚାଲନ୍ତୁ, ତରକାରୀ ଷ୍ଟାର୍ଟ କରିବା। ଆମେ ଏଥିରେ କିଛି ଫୁଟଣ ପକାଇବା। ଫୁଟଣ ଆମର ଏବେ ଭଲସେ ଭଲ ଭାବରେ ଫୁଟି ଯାଇଛି। ଏଥିରେ ଆଳୁ ପକାଇ ପ୍ରଥମେ ଏହାକୁ ଭଲ ଭାବରେ ଭାଜିଦେବା। ଆମର ଆଳୁଟି ହାଲକା ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ କିଛିଟା ଟମାଟର ପକାଇକି ଆକୁ ଆଉଥରେ ଭାଜି ନେବା। ଆମର ଆଳୁ ସହିତ ଟମାଟର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେବା, ଦେଇକି ବହୁତ ଭଲ ଭାବରେ ଏହାକୁ କଷିବା। ମସଲାକୁ ବେଶୀ ସମୟ କଷିବେନି, କିନ୍ତୁ ସୋରିଷ ମସଲା ଯେହେତୁ ଲାଗିଗଲେ ଏହା ପିତା ଲାଗିବ। ତେଣୁ ବହୁତ କମ୍ ଆଞ୍ଚରେ ଏହାକୁ କଷିବେ। ଯେମିତି ମସଲା କଢ଼େଇରେ ନ ଲାଗିଯାଏ, ସେଥିପାଇଁ ଟିକେ ଧ୍ୟାନ ବି ଦେବେ। ଏଇ ମସଲା ଦେହରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକାଇକି ବହୁତ ଭଲ ଭାବରେ ଗୋଳେଇ ଦେବା। ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କାରଣ ଆମେ ଆଗରୁ ମସଲା ଦେହରେ ଶୁଖିଲା ଲଙ୍କା ମଧ୍ୟ ବାଟିଥିଲୁ। ମସଲା କଷି ହେଲା ପରେ ଏଥିରେ ଆମେ ପାଣି ଦେଇକି ଏହାକୁ ଫୁଟେଇ ନେବା। ଫୁଟି ସାରିଲା ପରେ ଆମେ ମାଛ ଭାଜି ରଖିଥିବା ମାଛକୁ ଆଡ଼୍ କରିବା। ମସଲା ଏବେ ଆମର କଷି ହେଇଯାଇଛି। ଆମେ ଏଥିରେ ପାଣି ଦେବା। ପାଣି ଫୁଟିଲା ପରେ ହିଁ ଆମେ ଭାଜି ରଖିଥିବା ମାଛକୁ ଏଥିରେ ପକାଇବା। ମାଛ ତରକାରୀଟି ଫୁଟି ଆସିଲାଣି। ଏଥିରେ ଆମେ ଭାଜି ରଖିଥିବା ମାଛକୁ ପକାଇ ନେବା। ତରକାରୀଟା ଆମର ଏଇନା ଭଲ ଭାବରେ ଫୁଟୁଛି। ଏଥିରେ ଆମେ ଆମ୍ବୁଲ ପକାଇବା। ଆମ୍ବୁଲ ପକାଇ ଜମା ବି ଭୁଲିବେନି, କାରଣ ଆମ୍ବୁଲ ହିଁ ତରକାରୀକୁ ଅଧିକ ସ୍ୱାଦ ଦେଇଥାଏ। ବହୁତ ଟେଷ୍ଟି ଲାଗେ। ଆମ୍ବୁଲ ପକାଇବା ଦ୍ୱାରା ଟିକେ ଟିକେ ଖଟା ଲାଗେ, ବହୁତ ବଢ଼ିଆ ଲାଗେ। ତାକୁ କଦାପି ଭୁଲିବେନି। ଦେଖନ୍ତୁ, ଆମର ମାଛ ବେସର ତରକାରୀ ବର୍ତ୍ତମାନ ବହୁତ ଭଲ ଭାବରେ ଫୁଟିକିନା ରେଡ଼ି ହେଇଯାଇଛି।